फिट फाट लगुच संपत्ति बाड़ी अच्छी ना नाई सामान्य अच्छे तुम आम कथा कहीं पचार देखुं आखु क्षेत्र यू आरंभ है पूरा दस एकर लंबी जो नड़िया चाष हो पूरा कोड़ी एकर आपर जो कदमी चाष से कथा मो मैनेजर बुझुच आज्ञा बापरे बाप देखे जमीदार आप खाली एत चमक पड़े सार एपा खाली एत जी से सीट रे बसता खाली हाथ देखे देखे मत दर दे सर तेने ड्राइवर गाड़ी रख कहीं सर ओल्ल देखिए कि ना छाल उतारे कालु भाई को लोक मिले शुण ये सब जमी जहाँ देख से सब हूँ मो जमी मनीष कौन कहल किसी ना आज्ञा शुण आने जो एम डरामी देख छाल उतारे देवी कौन उतारे देवी कथबार्ता हुए सीखिन ओल्ल गाड़ी अरे हाथ छाड़ भाई क्यों जो लोक ये जमी मगणार नहीं आसला साला घर संसार कल तथा तो घर चलने शिख पार सीमा कहीं मु पचार सीमा कहीं कलेज
बस कौन नित्यानंद हटात कुआडे आज्ञा गोटे निवेदन थिला तमर तो निवेदन आवेदन छड़ा अलग समय रे देखा मिले हाउ कौन कौ चकुओ कथा कौन की आपन को आशीर्वाद रु ए बाबू आम गाँ मुंडे गोटे सिनेमा घर करुछंती आपन को बापा को नार ताकु उत्सर्ग करुछंती भागीरथी टकीज चाल घर हेले कौन हबा गा दस बार लक्ष टा खर्च करुछंती आउ अरे कौन पे आछ से कथा न कही मत टंका रे हिसाब कौन दउछ नाही आज्ञा आपन तो हेले हमर खंडमंडल करता কালি গোটে ভাল তিথি আছে আপন টিকে যাই উদ্ঘাটন করে দেবে এই নিবেদন নিয়ে আসিছু হউ হেলা হেলা তুমি কোচ যেতবেলে যা কিন্তু শুন বাপাঙ্ক নারে সিনেমা করছ যেতবেলে সব ভালো ভালো সিনেমা আনি দেখাইব আজ্ঞা আসছো আজ্ঞা আসছি আজ্ঞা আরে আরে নিত্যানন্দ আজ্ঞা শুন শুন আরে তোমার সে পুয় কোন তা নাটি পশুপতি আজ্ঞা হ্যাঁ से कौन किसी काम दाम कला ना सेमती टेटे बोलू भाग्य भाग्य आज्ञा मु तो भाभी कूल बुड़ा बेल को घोड़ा मा पु जात है आज्ञा गोटे कैमेर लग जामर अच्छे भागीरथ सिनेमा से मैनेजर है हाउ भल कथा जाति पिलाटा गोटे कूल लग जाऊ आज्ञा आपण का आशीर्वाद थी गोटे कूल कहीं एक कूल से कूल दि कूल लग चिंतामणि संगत भल अच्छा घर सब भल तो हाँ मौसम संगत भल अच्छा अरे चिंतामणि तमें कत आस सांगे सांगे साहु रुआ रुई कम सब सर हाँ सब कम सर गलानी दिमाग खंडे बाकी अच्छे कम अदा छड़ी तुम इन आस नहीं चली तू चली कौन तुम्हें कौन जान चाकिया उड़िले मसे चाषी उड़िले बर्षे कथार अच्छी परा चाष तर तर वणिज मठ एमती हया कले चल गाड़ी कहीं छाड़ नाई गोटे मानसिक थी कौन गाड़ी छाड़े सब आशा पूरण हो जाए आपण का आशीर्वाद थे मो मन लगे जिन निश्चय निश्चय मिल जाव तुम्हें परा आम जमुनार संगातर पु तुम घर सांगे ये घर संपर्क पुरुष पुरुषर तुम्हें मो आशीर्वाद सब बड़े अच्छे चल खाइब चल तारे ना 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 रे नी नी ना तारा हेलो सर मु कौन कहती कि मुत परशुर बाबू घर को आसती आपण कौन परशुर बाबू को देखा करने को ना मुझे परशुराम चौधरी परशुराम दास माने सान चौधरी पुणी तार भूल जगह बाजी गली तमें ठीक जगह बाजि हेले एबे को तमे एठी काई के आछो मत चिन्ह पेलेनी प्रकाश आपण को दूर संपर्क पुत्रा दूर केते 100 किलोमीटर मो जाने परा आपण जमा चिन्ह परिबेनी आपण को माउस पो भाई नीलमणि साहु ताको सडुंग को पुओ परा मो ओ तीनोडी भाई को पुओ तमे हां मो मा ब्राह्मण घरे भाई थिला बोली तीनोमणि भाई तमो सारे सब संपर्क तोटे दिथिले एबे तमको एठी किंतु पठे दिछंती पठेबा को से नाहंती कके माने वर्ष तले बापा चली गेले ती मास तले बहु भी आखी बुझी गेला बीए पास करे घर वर्षे बेकारे बसले परे भाबिली ककेंगर एते बड़ घर अछि जाय देखे किछ काम मिल जइबो ठीक अछि तमे आइछ तुमा चासवास काम देखियो हेले कहि दउ छी मु जहाँ कहबी ताको अक्षर अक्षर पालन करिव कौन से प्रश्न पचारिबनि एटा शहर नुहे गाँ एठिका चाली चलन सब अलग आउ टिके बेलाइन काम कले छाल उतार देवी माइंड इट आस एठी बस तुम पई खाइबा आसछु आगे हाँ गोटे निहाती बड़ कथा कहवाक भूल जाइथिले कौन आगे दैट इज मोस्ट इम्पोर्टेंट तुम छाई जमती ए घर पाचेरी सेपटे न पड़े कहीं क्या गया? छाला उतार दे बे। कोई चल ला? कौन से प्रश्न हुए? नहीं आ गया। इसी बूढ़ा चौधरी की भाग्य तमरा
दी कड़े लक्ष्मी सरस्वती पर दी दीटा वाइफ व्हाट अ लाइफ व्हाट अ मैजिक हटात सुनीरु खाइबा केमती गळी पहिला बस ये खाइबा अरे चौधरी घर बोली दस खंड घर उठुची पड़ुची माछ नहीं मांस नहीं आकु कौन खाइबा कहती हाउ ठीक अच्छे यही थर चले दबा किंतु गोटे कथा कले खराब भाविबनि चौधरी घर लागि तव चेहराटा बहुत बढ़िया है जहाँ कहीगल कहीगल आ भूल रे भी एक कथा कहिबनि काई कि एक कथा मुहरो बाहला मात्रे गोटे गोड़ कि हाथ आ नथिबो काई अमर कोन सेंत्री छ ऑफिस अछि किंतु जहाँ को तम धर हाथ कि गोड़ खसी गले बिल्कुल भल देखा जिवनि गोड़ हाथ मोरो खसी बनि खसीबा तमर कारण ओ सान चौधरी को भौणी सानो चौधरी को भौणी माने मो पीस नने परिगली रे खाओ जाओ बहुत भलो कलर ठीक समाधान मते बचे दलो कथा कथा के 10 थरो पते छालो उतरे जाओ सशक्ति के देर हाथ गोड़ जमा खसिलो जा नानी केड़े केड़े आंब रे बाबा हे गोलिया गोलिया रे बाबा हे मीठा मीठा रे बाबा जा जा इसी कि आंबो है जी ए समस्त लुणा आणच हो अब इलो मालो ओ कुलो मलली मलली लमो सब भारी आराम लगे तम तेरे बात जानते कष्ट लगे बोली चिदल मो बे सुंदरिया टोका देखी तम प्रेम उछली पड़ा ना मुझे जाने परा आजिकल झील मैंने सिनेमा देखी देखिए सब ट्रिक जाणीगले आओ मो पाखे रुमाल अच्छी बांधी व्यस्त ना से कथा कौन आगु पारना बेकार मुझे अनिता चीजी अरे कालिया कालिया अरे हाथ उठान लो कालिया बाहर को जाइछ बापा हां हो सटु गो पत्थर आन लो पेट धरी बस कहीं दसटा बैला पिलो को जानू कहीं कके दी दिन चली जाओ मुझे छाल उतार दे कौटी टिके खंडिया है बोले मस मस धरी बस ना जा पिलो को जा तमें बुझ न कके बिलो गले से तोटा पटे जाओ पड़ो तोटार पड़ी से झटा से बर्ष बर्ष धरी बस तोटा टेका मारिया भाईना कहू जी था मुंडे बाजी परा तू जानी में ममता ये पक्का डोहरा या को आंगुली देखे दे ये बाहर दे पिला जा पिलो जा कके कके नजर न जा मन आंब तोटा को बुली पारी डर मारे पुणी ढेला पड़ब बोली आई बोलो पथर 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 कौन है ते झील तोटार से पहुंची गलानी पथर पथर झील ओ तू तू ताहले से झील ओ ताहले सीमा पाखे तमे तमर काम देखे सारि ना आखि छुंची कान छुंची तम दिह छुंची मुझे किसी करी ना नहीं अच्छा नानी से झीटा पड़सा घर रखी तमर से सब जानवा किसी दरकार नहीं कालिया आज्ञा सहीटा को पाचेर सेपट को फोपाड़ी दिया कि रे बिल को नजर गप चलती ना मड़ी सर पशुटा चुप करो
ଯେତିକିରେ ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ଏବେ ବୁଝିଲ ତ, ପାଚେରି ସେପଟେ ଛାଇନା ପଡିବା ପାଇଁ ତମକୁ କାଇଁ ମନା ହେଇଥିଲା? ଯାଅ, ତମେ ତମ କାମକୁ ଯାଅ। ଲାଗୁଛି ଯେମିତି ସବୁ ଖାଲି।
ଆସିଲେ କଣ ମାରୁଛୁ? ଲାଇଟର କାଏ ପକେଟରେ ଅଛି, ଲଗେଇ ଜାଣିନି। ଲଗେଇ ଜାଣିନି ଶଳା ଧରିକିରି ବୁଲୁଥିବେ, କାମରେ ଲଗେଇବେନି। ଆରେ ଗୁରୁଙ୍କର କିରାସି କେ ଜାଣି, ତା ବାସନା ପାଇଲା ମାତ୍ରେ ପ୍ରଜାପତି ପରି ଉଡି ଆସୁଛନ୍ତି, ସେଥିପାଇଁ ନାକ ଅଗରେ ବିରୋଚନ ଥିବା ଦରକାର। ଆରେ ମୋ ରାଶି ସିନା ସିଂହ ରାଶି, ହେଲେ କାମ କରୁଛି କନ୍ୟା ରାଶି। ହଉ ହଉ, ମତେ ଥଟା କରୁଛ ନା, ତମର ବି ଦିନ ଆସୁଛି ରେ। ହଉ ଆସୁ, ସେ ବେଳା ଆସିଲେ ଆମେ ଦେଖିବାନି। କଣ ରହିଗଲ? ପାଣି ପାଇଁ ଯାଉଛ ଟି? ଭଲ ଭଲ, ଆମେ ବି ପାଣି ପାଇଁ ଯାଉଛୁ, ହେଲେ ଫରକ କେତିକି? ତମେ ଆଣିବାକୁ ଯାଉଛ ଆଉ ଆମେ ପିଇବାକୁ ଯାଉଛୁ। ଠିକ ହେଇଯାଇ ତ? ଭଲ ଭଲ, ବାହାଘର ଆଗରୁ ତ ସବୁ କଥା ଜାଣିଯିବା ଦରକାର, ନହେଲେ ନା ସେତେବେଳେ ଭାରି ଅଡୁଆ ଲାଗିବ। ହ୍ୟାଲୋ, ଧରିବା ପାଇଁ ଏତେ ଜିନିଷ ଥାଉ ଥାଉ ତୁମ ଗୋଡ଼ କଣ ଧରୁଛୁ? ଛାଡ଼ିଦେବି ଯେ, ହେଲେ ତୁ ମତେ ଥରେ ଖୁସି କରିଦେ, ମୁଁ ତତେ ନିଶ୍ଚୟ ଛାଡ଼ିଦେବି। ଆପଣ ଯୋଡ଼ିଛନ୍ତି ଆପଣ ହାତ ଯୋଡ଼ି ଛାଡ଼ି ଦିଅନ୍ତୁ ଆଜ୍ଞା। ବୁଝିଲେ, ବଡ଼ ଚୌଧୁରୀ ଆସିଲେ କିଛି ବାକି ରଖିବେନି, ଚୋପା ଛଡ଼ ଦେବେ। କିଏ ବାବୁ, ତମେ କିଏ? କଣ
କଣ ପାଟିରୁ କଥା ବାହାରୁନି କିରେ ତୁ ଚୁପ୍ ହେଇକି ଠିଆ ହେଇଛୁ କଣ ତୁ ପରଶୁରାମ ଚୌଧୁରୀର ପୁତ୍ର ବୋଲି କହିଦେଉନୁ ଭାରି ଗର୍ବ କଲା ଭଳିଆ ପରିଚୟଟା ଆରେ ସେ ନାଁଟାକୁ ଲକେଟ୍ରେ ଲେଖି ବେକେରେ ଝୁଲେଇ ଦେ ନିତ୍ୟାନନ୍ଦ ଭଲ ପୁଅଟାଏ ତ ଜନ୍ମ କରିଛ ଥରକୁ ଥର ଗୋଟାଏ ନୂଆ ନୂଆ କୀର୍ତ୍ତି କରୁଛି ବାବୁ ଏଥର କି କୀର୍ତ୍ତି କରିଛ ଆଜ୍ଞା ମୋ ନାଁରେ ସମସ୍ତେ ମିଛଟାରେ ଲଗେଇ ଜୁଟେଇ କହୁଛନ୍ତି ମୁଁ ମୋ ବିଲରେ ମୂଲ୍ୟାଙ୍କଟା ସାଙ୍ଗରେ ଚାଷବାସ ବିଷୟରେ କଥା ହଉଥିଲି ସେତିକି ବେଳେ ଏଇ ଲୋକଟା ଆସିକିରି ମତେ ମାଇଲା ମିଛ ଆଜ୍ଞା କଞ୍ଚା ମିଛ ଏ ଲୋକଟା ସେ ଝିଅର ଇଜ୍ଜତ ନେବାକୁ ଚାହୁଁଥିଲା ଆଉ ମୁଁ ବାଧା ଦେବାରୁ ସେ ମତେ ଆଗ ମାଇଲା ଚୁପ୍ କର ତତେ ମୁଁ ପଚାରିଛି ତତେ ମୁଁ ଯେତେବେଳେ ପଚାରିବି ସେତେବେଳେ ଉତ୍ତର ଦେବୁ କାହିଁ ସେ ଝିଅ ଶେଷରେ ତୁ ଏଇ ଝିଅଟା ସାଙ୍ଗେ ଲାଗୁଥିଲୁ ଆରେ ପର ଝିଅକୁ ଛୁଇଁବା ତ ପାପ ତାପରେ ଏଇ ଝିଅଟା ଆରେ ତୁ କୋଉ ଘରର ପିଲା ତୋ ବଂଶ ମର୍ଯ୍ୟାଦା କଣ ଖାନଦାନୀ କଣ ଘରର ମାନ ସମ୍ମାନ ସବୁ ତଳେ ପକେଇଦେଲୁ ବୁଝିଲୁ ତୁଟା ଗୋଟେ ଅଇଁଠାଖିଆ କୁକୁର ତୋର ଭଲ ଗତି ନାହିଁ ମଙ୍ଗୁଳି ୟା ପିଠିରେ ଗଣି ଗଣି ପଚାଶ ଚାବୁକ ମାର ବୁଝିଲୁ ଏଇଥର ଏତିକିରେ ଛାଡ଼ିଦେଲି ଆଉ ଥରେ ଯଦି ଶୁଣିଛି ତାହେଲେ ପିଟି ପିଟି ତତେ ମାଟିରେ ମିଶେଇ ଦେବି ଏଇଆ ହେଲା ତ ବାପା ତମେ ତାହାଠୁ ମତେ ପଚାଶ ଚାବୁକ ଖାଇବାକୁ ପଡିବ ଆଜ୍ଞା ଆଜ୍ଞା ଟିକେ ଶୁଣନ୍ତୁ ଆଜ୍ଞା ସେ ଲୋକଟା କିଏ ମୋ ବାଘ ପରି ଆସିଲା ସିଂହ ପରି ଗର୍ଜିଲା ଆଉ ହାତୀ ପରି ଚାଲିଗଲା ଚୁପ୍ ଛାଲ ଉତା ଦେବେ କାହାକୁ କଣ କହିଯାଉଛୁ ଜଣାପଡ଼ୁନି ପଦ୍ମାସ ଇସ୍ ଆରେ ତାଙ୍କୁ କହିଲେ ଆଙ୍କ ନାଇଁ କାହିଁ ଦେଉଛି ସତ ଯେମିତି ଏକା ମା ପେଟର ଭାଇ ନା ଏକା ମା ପେଟର ଭାଇ ନହେଲେ ବି ଏକା ବାପର ପୁଅ ବଡ଼ ଚୌଧୁରୀ ଆଉ ସାନ ଚୌଧୁରୀ ତୁ ଯାହା କରୁଛୁ ସେଇଟା ଭୁଲ ବୋଲି କଣ ମୁଁ କହୁଛି ହେଲେ ଘୁଷୁରୁ ଭଳିଆ ସବୁବେଳେ ବିଶ୍ୱାସ ଉପରେ କାଇଁ ନଜର ଦଉଛୁ ହାତ ପାହାଟରେ ଦିଦିଟା ଝିଅ ଅଛନ୍ତି ସିଆଡେ ଟିକେ ନଜର ଦଉନୁ ଦିଦିଟା ଝିଅ ହଁ ବଳିଆ ଚୌଧୁରୀ ଝିଅ ଆଉ ପରଶୁ ଚୌଧୁରୀ ଭଉଣୀ ସେ ଦି ଜଣଙ୍କ ଭିତରୁ କାହାକୁ ଜଣେ ଉଡେଇ ଆଣିପାରିଲେ ରାଜକନ୍ୟା ସାଙ୍ଗକୁ ଅଧା ରାଜ୍ୟ ବି ମିଳିଯିବ ବୁଝିଲୁ ଏମିତି କରି ତୋ ବୋଉକୁ ପଟେଇ ଆଣିଲି ଯେ ତା ସାଙ୍ଗରେ ଏସବୁ ବିଷୟ ସମ୍ପତ୍ତି ଆସିଗଲା ସତରେ ବାପା ତମର କେତେ ବୁଦ୍ଧି ବାପା ଟିକେ ପାଧୁଳି ଦବ ତାକୁ ମୁଣ୍ଡରେ ମାରି ମୁଁ ମୋ କାମରେ ଆଗେଇବି ବୁଝିଲ ବାବୁ ଏ ଇଲାକାରେ ଚୌଧୁରୀ ବଂଶ ପୁରୁଷ ପୁରୁଷ ଧରି ଜମିଦାର ସୀତାଦେବୀ ଭାଗୀରଥିଙ୍କର ପ୍ରଥମ ସ୍ତ୍ରୀ ଆଉ ଏ ବଳରାମ ତାଙ୍କରି ପୁଅ ବଳରାମଙ୍କୁ ଯେତେବେଳେ ପାଞ୍ଚ ବର୍ଷ ବୟସ ସୀତାଦେବୀ ସେତେବେଳେ ରୋଗରେ ପଡ଼ିଲେ ବଳରାମଙ୍କର ଦେଖାଶୁଣା କରିବା ପାଇଁ ଆଉ ସୀତାଦେବୀଙ୍କର ସେବା ଶୁଶ୍ରୂଷା କରିବା ପାଇଁ ଭାଗୀରଥି ଚୌଧୁରୀ ରାଧା ବୋଲି ଗୋଟେ ଛୋଟ ଜାତିର ସ୍ତ୍ରୀ ଲୋକକୁ ଆଣି ରଖିଲେ ରାଧା ବଳରାମଙ୍କୁ ଆପଣଙ୍କର ପିଲା ପରି ପାଳିନେଲା ହେଲେ କିଛି ଦିନ ପରେ ସୀତାଦେବୀ ଆଖି ବୁଝିଲେ ବଳରାମର ମଙ୍ଗଳ ପାଇଁ ଭାଗୀରଥି ଚୌଧୁରୀ ବାଧ୍ୟ ହୋଇ ରାଧାଙ୍କୁ ଦ୍ୱିତୀୟ ବିବାହ କଲେ ସେଇ ରାଧାଙ୍କର ପିଲାମାନେ ହେଲେ ପରଶୁରାମ ଆଉ ମମତା ତିନି ଭାଇ ଭଉଣୀ ଏକା ମା ପେଟର ପିଲା ପରି ହସି ଖେଳି ଦିନ କଟାଉଥିଲେ ବଳରାମ ଆଉ ପରଶୁରାମ ମମତାକୁ ଜୀବନଠୁ ବେଶି ଭଲ ପାଉଥିଲେ କିନ୍ତୁ ସେ ସ୍ନେହ ମମତା ବେଶି ଦିନ ରହିଲାନି ଆସ୍ତେ ଆସ୍ତେ ବଳରାମ ସେମାନଙ୍କୁ ଘୃଣା କରିବାକୁ ଲାଗିଲେ ହଠାତ୍ ବଳରାମଙ୍କର ଏ ପରିବର୍ତ୍ତନ କେହି ଜାଣିପାରିଲେନି ଭାଗୀରଥି ଚୌଧୁରୀ ଜାଣି ମଧ୍ୟ ନୀରବ ରହିଲେ କିନ୍ତୁ ମରିବା ଆଗରୁ ସେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ପରଶୁରାମ ଆଉ ବଳରାମ ନାଁରେ ଦୁଇ ଭାଗ କରିଦେଲେ ତାଙ୍କ ମୃତ୍ୟୁ ପରେ ବଳରାମ ବିଲ ମଝିରେ ହିଡ଼ ଘର ଭିତରେ ପାଚେରି ଉଠେଇଦେଲେ ପରଶୁରାମ ଆଉ ମମତା ତାଙ୍କୁ ଯେତେ ନିଜର ଭାବିଲେ ବି ତାଙ୍କ ଛାଇ ପଡ଼ିଲେ ତାଙ୍କର ନାହିଁ ଦେଉଛି କାମ କରୁଥିଲା ପଛରେ ହାତ ମାରୁଛୁ କାମ କରବେ କାମ କରୁଛୁ ବେଳା ତମ କଣ ଦେଖାଯାଉନି କରବେ ଆ
अबे सुका से ऊपर को नहीं कौन देखु छी सही तो कथा बुझिया पाई अकल दरकार अकल माने गणु छी से आकाशर तारा सोला संड को भागवत देखो तमे ठी कौन देखु छ ईसी लम लम घूम गुलो इलो बपालो अबे सुका से को मतरे गाली दउची दे तेरे के गाली दउनी मा अरे लम माने लंबा खूब माने ठंबा आ गुला माने गुडा को माने लंबा लंबा खुंटो गुडा को देखु ना तम ना कौन कमली कमली लता बा भारी सुंदरिया है जी धोइले त खाली देह सारा लट्टा परी का लट्टै जीवो नइबो लाजकुली परे हावळी जीवो अच्छा तमे से लंबा लंबा खुंबा गडा को देखु छलो किया उच्चे पड़छे गो आमर हृदयटा के मन के मन हो जाछे सुका पुणी गाई दउछि बे धत गाली नुए म आउ तार खाली उठछे पड़ुछे को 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 ता प्राणटा खाली कंते कंते हे जाउची ओ अच्छा ये लंबा लंबा खंबा गडा देखि तमन उठुची आ पडुची काई की बाबू मसा आमे कलकत्ता रे थिला सामिया मा इलेक्ट्रिक लाइनमैन काम करतला ए मोटर खूब उपर काम कला बेले आमाके कांद्रे ने उठुतला काम करतला उठुतला करतला उठुतला करतला ओहो ता पण कोण हला दिन मोटे चढ़ी ऊपर उठी गला से उठी गला जे गला आज हो फेरिला नी से ती पाई खून देखले ओ भीतर तक कोन हे जाउ जे कि दुख रे तमको हसई दे चली गला ये कथा सुनिला बेळ को ओ छाती खाली फाटी जाउ जे एले तमे एठी काई की धुलाई करते अदा बा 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 धुलाई काकू आराव काकू ए कापड़ गुड़ा को मुए गार नूतन तुठा में देखी ना ओ एई कथा एठी को सुठा रे केते पानी सब कथा हमें जानी चलो मु तो तुठा देखई देबी नाही मो भाई चलो ना मु देखई देबी ओठुरु ना छाननी कोला कोना तुठा देखई देबी चलो कपड़ा नी क्या चलो चलो अच्छा कके कही ले जा चास करिबू चास करि तू बड़ मणि सब तररर तू कह कोई कते दिन बोला अरे मत मना कर छी पाचिन से पटे मचा जम्मा पड़िवनी एठी देखला बेल को पीस जरी भीतर पानी गळुनी हो अच्छा ठीक है नानी क्यों तो दुकान को लुचि लुचि गलो छि लगा तू चुपचाप चल से माने हेले पुओ पिला तांकर सात खण माफ हेले आमे जे तांको टिके आड़ो आखिर बानिबू लोकन को बारो कथा कहबे अच्छा नानी से मान जे तो आम को अनि न थिबे आमे तो तांको चाहि परिबा हो चल चल देरी हे जाउ छी मु सब दिने 9टा बेले एई पटो देई कॉलेज को जाए मु कोन जानी तू मते सब कहछु नाही नानी मु कोन कहू छी कि 9टा माने ठीक 9टा बेले ए रास्ता ता पूरा फांका थाए मु जानी छी रे 9टा माने ठीक 9टा बेले अरे पूर्ण रेकटा पिनटा बसला होले गोटे कथा कोन दस्तर कहछु कहलु नाही मा नानी रेकटा पूर्ण नै जे पिनटा टिके पूर्ण टिके देर रे बाजे चल जीवा कोन कहलु नाही किछ नै ई त 9टा बेले त ठीक 9टा बेले नौटा बेले ठीक नौटा बेले एक पट दे कॉलेज जमी गला वाह डारा डिंग डारा डिंग डारा डिंग डारा डारा डिंग डारा डिंग डारा डिंग डारा आ
ଆଜି ନଅଟା ଯେ କାହିଁକି ଜଲ୍ଦି ବାଜୁନି ମୁଁ କିଛି ବୁଝିପାରୁନି। ସବୁଦିନ ଜଲ୍ଦି ଜଲ୍ଦି ବାଜେ, ଆଜି ନଅଟା ବହୁତ ଡେରିରେ ବାଜୁଛି। ପ୍ରଭୁ ନଅଟା ବଜେଇ ଦିଅ, ନଅଟା ବଜେଇ ଦିଅ, ବଜେଇ ଦିଅ, ବଡ଼ ଅସୁବିଧାରେ ପଡ଼ିଯିବି ପ୍ରଭୁ। ଆରେ ନଅଟା ବାଜିଗଲା, କଣ ଏମିତି ହସି ହସି ଯାଉଛୁ ନା କଣ? ସିଆଡ଼େ କଲେଜ ଟାଇମ ହେଇଯିବ, ଶୀଘ୍ର ଚାଲ ଶୀଘ୍ର ଚାଲ, ଫେରି ସୀମାକୁ ଡାକିବାର ଅଛି। ଆସୁ ତ କଲକାତା, ପଳେଇବା କଣ ଅଛି? ହଁ ଚାଲ ପଳେଇବା। ଆରେ ନାଇଁ ମ, କାଲି ନା ଘରେ ଗୋଟେ ବାଦର ଖାନ ଫିଲ୍ମ ଦେଖୁଛି, ଏତେ ସୁନ୍ଦର କମେଡି, ମତେ ହସି ହସି ବେଦ ମିଳି ସତରେ। ମାଳତୀ, ମୁଁ ଲାଇବ୍ରେରୀ ବହିଟା ଘରେ ଛାଡ଼ି ଦେଇକି ଆସିଛି, ତମେମାନେ ଆଗରେ ଯାଅ, ମୁଁ ବହି ନେଇ ପଛରେ ଯିବି। ଆଚ୍ଛା ଯାଅ। Do you
ममता मेनी मेनी हैप्पी रिटर्न्स ऑफ द डे तो जन्मदिन एमती सब बेले हैप्पी बर्थडे टू किरे अटकी गलु काई की कह कहले छा छाल कवन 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 जमुना चादर टाण ल अरे ये कौन मु तुमको चादर मागिले तुम चप्पल कौन आनी भूली गला अरे ये कौन तुमको चादर मागिले चप्पल आनुच पुणी चादर टा कोनी चप्पल जगह रखुच ए सीमा आज्ञा मो चप्पल टा आनलु तुम मुंड फुंड खराब होगा ना कौन दे पका मन लगुन थला ओ तू तो मते डरे दिथिलु अच्छा मा तो बागर घर 20 वर्ष हो गलानी तो बापा गते का डरु जु कहिलु बो हे घर प्रथम करी पाद देथा से दिन राती रे खीर नै तो बापा पाखु गले तो बापा पचले कोन आनिचो तोरा खीर खीर ग्लास ता मात्र खसि पला से दिन ठन तो डर रहि गला जे ए 20 वर्ष भितरे टिके भी डर कमिलानी कौन सब भला था आ गया अच्छा नमस्ते माने मध्य प्यार साठ गुंडी बुलु चंती देश बहुत आगे ची तो बुझले आ गया मो हळिया नो की मूल्या नो हिसाब रे तांको पुतुर आ गया पगड़ी पिंदी चा परुसुथिलो बोली कहि देली किछि खराब भाबिलो की बापा की कथा कहउचंती आमे कन्या पक्ष लोक आमे रागिले चलबो अच्छा धान चौधरी को काई देखिबो को पाउनी कुआडे आइ चंती ग्राम में बंगे चंती जरूरी काम रे अच्छा मु त खबर पटे दिजी आपण चा पी पियु संगे संग चले गोटे काम कले हुता सानो चौधरी आसु आसु आमे टिके बड़ो चौधरी को देखा कर दे आसंते ना कोन कहउछन हां चल चल अच्छा चौधरी आ गया घरे अछंती ना दे गया कोड़े जाई छंती एई गां भीतर आइ छंती हो आमे ताले परे आसी हो एई बड़ो चौधरी आसिले आसो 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 जुहारे चौधरी आ गया अरे कथा कौन मधुपुर सुजनपुर को उठी आसला केमती पुवटी पई कन्या देखिबा को आसी थिली कोन आम गां को आ गया वाह भलो कथा आम गां झियो सब गोटा लेखा सुना मुंडा महाप्रसाद को मुंडर थोइला परे एमान को मुंडर बसे घर को नै हबो आउ का जो ठीक कलो आपन को भौनी आ गया मो मारम गोटाई बोली पुओ
ଆଜ୍ଞା ମା ସିନା ଅଲଗା ବାପ ତ ଗୋଟିଏ ଗୋଟାଏ ମା ପେଟରୁ ଜନ୍ମ ହେଇଥିଲେ ସେମାନେ ଭାଇ କି ଭଉଣୀ ହୁଅନ୍ତେ ଗୋଟାଏ ବାପ ପାଖରୁ ହେଇକି ନୁହଁ କାରଣ ବାପର ରକ୍ଷିତା ସ୍ତ୍ରୀ କେବେ ମା ନୁହଁ କି ରକ୍ଷିତା ସ୍ତ୍ରୀର ପିଲା କେବେ ଭାଇ କି ଭଉଣୀ ନୁହନ୍ତି ଘୋଡ଼ା ଆଉ ଗଧକୁ ତମେ ଗୋଟାଏ ନିକିତରେ ତଳୁଛ ଯେତେ ମୟୂର ଝୋଳ ପିନ୍ଧିଲେ ବି କୁଆ କେବେ ମୟୂର ହେଇପାରେ ନା ମନେ ରଖ ଆଉ କେବେ ବି ଯଦି ସେମାନଙ୍କୁ ମୋ ଭାଇ କି ଭଉଣୀ ବୋଲି ପରିଚୟ ଦେଇଛ ତାହେଲେ ମୁଁ ତୁମ ମୁହଁ ବନ୍ଦ କରିଦେବି ଯାଅ ହାତ ଗୋଡ ଧରୁଛି ଆପଣ ଥରେ ଯାଇ ପିସେଲି ଦେଖିକି ଆସନ୍ତୁ ଏମିତି ଗୁଣଚ କୋଉଠି ପାଇବେନି ଆଜ୍ଞା ଗୁଣକୁ କଣ ନେଇ ଧୋଇକିରି ପିଇବି ବଡ ଚୌଧୁରୀ ତ ସଫା ସଫା ମନା କରିଦେଲେ ସେ ଝିଅ ଏ ଚୌଧୁରୀ ବଂଶର କେହି ନୁହଁ ଗୋଟେ ପହିଲି ଝିଅ ତମେ କଣ କରୁଛ ଭାଇ ଆଜି ଏତେ ଲୋକଙ୍କ ସାମ୍ନାରେ ଆମ ମୁଣ୍ଡ ଯିଏ ତଳକ କରିଦେଇଛି ମୁଁ ଛାଡ଼ିବିନି ଆଜି ଭାଇନା କଣ ପାଇଁ ତମେ ଏ କାମ କରିବ ମୋ ବାହାଘର ପାଇଁ ଭାଇର ମଲ୍ଲା ଦେହ ଉପରେ ଭଉଣୀର ବାହାଘରର ପେଟ ବାନ୍ଧିବ ସମସ୍ତେ ଦୁଃଖରେ କାନ୍ଦୁଥିଲା ବେଳେ ମୋ ବାହାଘରର ସବୁ ଶଙ୍ଖ ବାଜିବ ମୋର ଏମିତି ବାହାଘର ଦରକାର ନାହିଁ ଭାଇନା ମୋ ପଛ ସବୁଦିନ ପାଇଁ ଅଭିଆଡ଼ି ହେଇ ରହିଯିବି ହେଲେ ମୋ ପାଇଁ ତମେ ବଡ଼ ଭାଇନାଙ୍କର କିଛି କ୍ଷତି କରନି ତମେ ଦୁଇ ଜଣ ତ ମୋର ଦୁଇ ଆଖି ଭାଇନା ହେଲେ ଗୋଟିଏ ଆଖିରେ ଆଜି କର୍ମର ପରଳ ପଡ଼ିଯାଇଛି ମମତା ସେ ଆଖିରେ କିଛି ଦେଖାଯାଉନି ଆଖି ରହିଥିଲେ ପରଳ ଘୁଞ୍ଚି ଯାଏ ଦିନେ ଦିନେ ପରିଷ୍କାର ହବ ହେଲେ ନଷ୍ଟ ହେଇଗଲେ ଆର ଆଖିରେ ବି ଜ୍ୟୋତି ଚାଲିଯିବ ତମକୁ ମୁଁ ହରଣ ଭାଇନା ବଡ ଭାଇନାଙ୍କର କିଛି କ୍ଷତି କରନି କିଛି କ୍ଷତି କରନି
ରଙ୍ଗ ଝରାଇ ଦିଏ ଛୁଆଇ ପିଉସ ପ୍ରେମର ରଙ୍ଗ ଝରାଇ ଦିଏ ଛୁଆଇ ପିଉସ ସେ ପୁଣି କିଆ ଗଙ୍ଗା ଜଳେ ସେ ପୁଣି କିଆ ଗଙ୍ଗା ଜଳେ ମିଶାଇ ଦିଏ ବିଷ ମଣିଷ ଆରେ ମଣିଷ ତୁ କେମିତି ମଣିଷ ତମରି ପାଖକୁ ତମର ଲମ୍ବା ଖମ୍ବାକୁ ଭାରି ପସନ୍ଦ ହେଲେ ତାକୁ ତ ତମେ ଖାଇପାରିବ ନାହିଁ ସେଇଥିପାଇଁ ଏ ଲମ୍ବା ଆଖୁ ନେଇକିରି ଆସିଛି ଆହାରେ ମୋ କପାଲ ଦାଦା ମତେ କୋତ ଭଲବାସେ ଗୋ ଘରେ ବୌଦି ଥାଏ ଆମକେ ବୁଲତେ ପାରେନି ନିଅ ପାଟିରେ ଚୋବେଇ ଟେଷ୍ଟ କର ନାଇଁ ଗୋ ଦାଦା କୋତ କାପଡ଼ କାଟେ ଅଛି ନାଇଁ ତ ଗରାକ ବିଗିଡ଼ି ଯାବ ହଟା ଗରାକ ମୁଁ କାଟି ଦେବି ଆସ ଆସ ହାତ ଧର କମଲି ମୁଁ ଏଠି ଅଛି ବୋଲି କାହାକୁ କହିବ ନାହିଁ ଆଲୋ କମଲେ କି ଗୋ ଦାଦା ଆଲୋ ଇଏ ହେଲେ ଆମ ଭାଉଜ ଦୁକା ଭାଇଙ୍କ ସ୍ତ୍ରୀ ତୋ ପାଖକୁ ଲୁଗା ନେଇ ଆସିଛନ୍ତି ଭାଟିରେ ଟିକେ ଭଲ କରି ସିଝେଇ ସଫା କରିଦେ ଦେଖୁଛ ପରା ଦାଦା ମୁଁ ଆଖୁ ଖାଉଛି ଆମର ଜଣେ ଜନାଶୁନା ଲୋକ ଭାଲୁ ବସି ଆମକୁ ଦେଇଛି ହଉ ହେଲା ହେଲା ଆଲୋ ମୁଁ କଣ ଏତିକି ତତେ ଟିକେ ହେଲ୍ପ କରିପାରିବିନି ତୁ ଏଇଠି ବସି ଆଖୁ ଖାଉଥା ମୁଁ ଯାଉଛି ଭାଟି ଲଗେଇ ଭାଉଜ ଆସ ଭାଉଜ ତମେ ଏଠି ବସିକି ଦେଖ ମୁଁ ଭାଟି ଲଗେଇ ଦଉଛି ସାଙ୍ଗେ ସାଙ୍ଗେ ସିଝିଯିବ Oh, my God.
ଉଠା ଭାଇ ଛି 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 ଘରେ ଏଭଳିଆ ଭାଉଜ ଥାଉ ଥାଉ ତମେ ଗୋଟେ ୟା ପଛରେ ମାତିଛ ବାଡି ପୋଡା ଘରୁ କାମ ବାହାନା କରି ୟା ସାଙ୍ଗେ ରାସଲୀଳା ଲାଗିଛି ନାଇଁ ଆଉ ଏ କାମ କର ନାହିଁ ଏବେ ବି ସମୟ ଅଛି ୟା ପାଇଁ ମତେ ଛାଡି ଦିଅ ମୋ ସୁନା ମଧୁନା ମୋ ଗୁନା ତୁମ ଭାଇଟା ପରା ମୁଁ ତୋ ପାଇଁ ଏତିକିଟା କରିପାରିବି ନାହିଁ ବାପାଙ୍କ ମନ ବଦଳାଇବା ପାଇଁ ତୁ ଠାକୁରଙ୍କୁ ଡାକିବାକୁ ଯାଉଛୁ ନା ସେ ତ ପଥର ତୁ ଯେତେ ଡାକିଲେ ବି ତାଙ୍କ ମନ ଜମା ଦରଳିବନି ତୁ ଜମା ବ୍ୟସ୍ତ ହନି କେମିତି ହେବିନି ମ ଭାଇ ହେଇଛି ନିଜ ଭଉଣୀର ବାହାଘର ଭାଙ୍ଗି ଦଉଛି ତାଠୁ ଭଳି ନିଷ୍ଠୁର ଆଉ କି ଅଛି ତୁ ଦେଖିବୁ ନାନୀ ଭଗବାନ ଜମା ସହିବେନି ତାଙ୍କର ବି ତ ପୁଣି ଗୋଟେ ଝିଅ ଅଛି ଚୁପ୍ କର ବହୁତ କହିଲୁଣି ତୁ ତାଙ୍କ ଝିଅ ହେଲେ ବି ମୁଁ ତାଙ୍କ ଭଉଣୀ ତୋଠୁ ମୁଁ ତାଙ୍କୁ ବେଶୀ ଚିହ୍ନିଛି ତୁ ସିନା ଖାଲି ତାଙ୍କ ନିଷ୍ଠୁରତା ଦେଖିଛୁ ହେଲେ ଆମେ ଭାଇ ଭଉଣୀ ତାଙ୍କଠୁ ସ୍ନେହ ମମତା ଭଲ ପାଇବା ସବୁ ପାଇଛୁ ତପସ୍ୟା କଲେ ବି ଏମିତି ଭାଇ ମିଳିବନି ସାଥୁମାନେ ଆମ ସୁଖ ସହିପାରିଲେନି ବୋଲି ତାଙ୍କ ମନରେ ବିଷ ଭରିଦେଲେ ହେଲେ ତୁ ଦେଖିବୁ ସୀମା ଦିନେ ନା ଦିନେ ଆମ ଭାଇନା ଆମ ପାଖକୁ ପୁଣି ଫେରି ଆସିବେ ଏ ଘର ପୁଣି ହସି ଉଠିବ ମାଉସୀ ତମେ ପରା ବୋଉକୁ କଥା ଦେଇଥିଲ ସୀମା ସାଙ୍ଗରେ ମୋର ବାହାଘର କରିବ ବୋଲି ଏବେ ସେ କଥା ପଚାରିଲା ବେଳେ କାହିଁ ପଛଉଛୁ ଯେ ଦେଖ ବାପା ତୁ ଯାହା କହୁଛୁ ମତେ କହ ହେଲେ ତାଙ୍କ କାନକୁ ଯେମିତି କଥାଟା ନଯାଏ ମୁଁ ସିନା କଥା ଦେଇଥିଲି ହେଲେ ତ ତୁ ଜାଣୁ ସେ କେମିତିଆ ଲୋକ କାଇଁ କାଇଁ କଣ ପାଇଁ ଠିକ ଅଛି ଆରେ ତମେ କହିଲ ମାଉସୀ ମୁଁ କଣ ସୀମା ପାଇଁ ଯୋଗ୍ୟ ନୁହଁ କଣ ମୋର ଅଭାବ ଅଛି ମୁଁ ସେଟା ପାଠ କମ ପଡିଛି ହେଲେ ଘର ବାଡି ଜମି କୋଉଥିରେ ଆମେ ତମ ସାଙ୍ଗରେ କମ ଯେ ଆଜି ମୋ ସାର ଶୁଣନ୍ତୁ ତାଙ୍କୁ ମୁଁ ସଫା ସଫା ପଚାରିଦେବି କାହିଁକି ସେ ମୋ ସାର ବାହାର କରିବିନି ନା ଠିକ ଅଛି କାହିଁ ବାହାର କରିବିନି ଚିନ୍ତାମଣି କଣ ଭାରି ପାଟି ସବୁ ଦେଲା ମାଉସୀ ସାଙ୍ଗରେ କଣ ସବୁ ଗପୁଥିଲ ନାଇଁ ଏଇ ମାନେ ଓହୋ ଭାତରୁ ବାଳ ବାହାରିଲା ତ ଖାନି ଯମୁନା ତାକୁ ଅଲଗା ଭାତ ଆଣିଦିଅ ନାଇଁ ମୁଁ ଆଉ ଖାଇପାରିବିନି ପେଟ ପୁରିଗଲା ଆରେ ଇଏ କଣ ହେ ଅଧା ଖିଆରୁ ଉଠନ୍ତିନି ତମେ କଣ ଜାଣିନ ବନ୍ଧୁ ଘରେ ଭାତ ଛାଡିଲେ ସମ୍ପର୍କ ତୁଟି ଯାଏ ବୋଲି ନା ମଉସା ମୁଁ ସେ ସମ୍ପର୍କ ତୁଟିବାକୁ ଦେବିନି ଜମା ତୁଟିବନି ସବୁ ଖାଇଦେବି ସବୁ ଖାଇଦେବି ସମ୍ପର୍କ ରହିବ ଆରେ ନଅଟା ବାଜିଗଲାଣି ଡେରି ହେଇଗଲାଣି କୁଆଡ଼େ ବାହାରିଲୁ ନାଇଁ ବିଲକୁ ବିଲକୁ ଆଖୁକୁ ଏରା ଆଜି ପାଣି ମଡ଼ିବାର ଥିଲା ତ ସେଠିକି ଯିବା ଦରକାର ନାହିଁ ଘର ପଛ ପାଖରେ ମିସ୍ତ୍ରୀ ଅଲସ୍ତରା କାମ କରୁଛି ଆଉ ଲୋକମାନେ ନଡ଼ିଆରୁ କତା ଛଡ଼ଉଛନ୍ତି ଯା ସେଠି ଜଗିବୁ ଯା ତମେ ବୁଝୁନ କକି ଚାଷବାସ କଥା ନା ଡେରି ହେଇଗଲେ ବଡ଼ ଅସୁବିଧା ହେଇଯିବ ଠିକ କାମ ଠିକ ସମୟ ନ କଲେ ପଛରେ ପସ୍ତିବ ପଡ଼ିବ କକି ଆବେ ତୁ ମତେ ଚାଷ କାମ ଶିଖେଇବୁ ନାହିଁ ମୁଁ ବିଲକୁ ଯିବି ତତେ ଯାହା କହିଲି ସେଇଆ କର ନହେଲେ ନହେଲେ ନିଜକୁ ନିଜେ କଣ ଭାବୁଛନ୍ତି କେଜାଣି ଖାଲି କଥା କଥା ଛାଲ ଉତାର ଦବ କଣ ଆଉ ତମେ ଜାଣିଛ କି ଆରେ ସେଠି ସେ ମତେ ଅନେଇକି ବସିଥିବ ଆଉ ମୋର କାମ ନାହିଁ ମୁଁ ଭକୁଆକି ଏମାନଙ୍କୁ ଜଗିକି ବସିଥିବି କାହା ସାଙ୍ଗରେ କଥା ହଉଛ କି ବାବୁ କପାଳ ସାଙ୍ଗରେ ହେ
जा घर को जा जा दिन पर झील देह हाथ देते मत मारिक चमड़ा फटे आज ता झील देह हाथ दे शुणिले मत पूरा पूरी जीवन में मारिदेव ए बापा मो राग सुझे कौन तुम्हें पंचायत डाकि चुप कर कहा राग सुझा पंचायत डाकि बड़े बुझीपर अपेक्षा कर मरीगला जहा कि बुझी चुप ठीक कहीं मारु मारि कौन सी जहाँ कम कर गोटे झीर इज्जत नवाक बस से झीटी किए से झील किए एम नवमी कौन पचार माने से झील पीह कथा किसी ना आज सब मिछ असल कथा हूँ पर दिन भर जन मंदिर भितर पशुला आ मो पुता अटक पारू ताको माड़ है एमती कहीं चित्कार कर सान चौधरी तम पार्टी शुणी डरी लोक ठीक ना तम कथा जदि सत समस्त आगे कह से झील किए कहून से किए डाक ठीक ओके तुम चुप कर कही दौन से झीटा किए तू चुप कर देखले तो चौधरी आज्ञा देखले तो मुहर के भाषा बाहर कहार बाहर सेमती किसी घटी सिना कहते बुझे चौधरी आज्ञा आप बुझीगले से मोर जथेष मोर कि कहार ना एणिक विचार आपणकर आपन जहा करे बतरे व्यक्तिगत आक्रोश रखी अन्य कारण क्या माड़ मार हूँ प्रथम दोष पंचायत आगे सतकथा सब लुचे रखा हूँ द्वितीय दोष एथिपाई शास्ति हूँ पचास चाबुक माड़ पशुपति आज्ञा तुम निज हाथ में ताकू शास्ति दियो मु आज्ञा निरीह लोक मु से काम पारि ठीक अच्छे मंगुले मंगुले आज्ञा से केते बड़े जगह छाड़ी पड़े आज्ञा एत कथा कहीं
ଦଣ୍ଡ ଦେବାକୁ କେହି ଯଦି ନ ବାହାରିବେ ଆମ ପଞ୍ଚାୟତ ଧର୍ମ ହଉଛି ବିଚାରପତି ନିଜ ହାତରେ ଦଣ୍ଡ ଦେବା। ଆପଣ ଏବେ ଦଣ୍ଡ ଦିଅନ୍ତୁ। ପିଲାଦିନେ ତ କଣ୍ଢେଇ ଭାଙ୍ଗି ଦେଇଥିଲି ବୋଲି ସାଙ୍ଗମାନଙ୍କ ସାମ୍ନାରେ ଭାଇନା ମୋତେ କେତେ ବାଡ଼େଇଥିଲେ, ଆଉ ଏକଥା ଶୁଣି ବାପା କହିଥିଲେ ସାନ ଭାଇକୁ ବଡ଼ ଭାଇ ମାରିବାର ଅଧିକାର ଅଛି, ଆଉ ସେ ଅଧିକାର ଭାଇନାଙ୍କର ଆଜି ବି ଅଛି। ଖୁସି ପାଇଁ ମୁଁ ସବୁ ଦୁଃଖ କଷ୍ଟ ସହିଯିବି, ହେଲେ ଠାକୁରେ ତତେ ସୁଖରେ ରଖନ୍ତୁ। ସୀମାର ବାହାଘର କଲେ ଭଲ ହୁଅନ୍ତା। କଣ ହେଲା ସୀମାର ବାହାଘର? କାହିଁକି ତା ବୟସ କଣ ଗଡି ଯାଉଛି? ଏବେ ପରା କଲେଜରେ ନାଁ ଲେଖାଇଛି। ସେ କଥା ନୁହେଁ ଯେ ଏଇ ଦିନ ଖୋଜାଖୋଜି ନ କଲେ। ହଉ ଠିକ ଅଛି, ତମେ ଯାଅ ଖାଇବା ବ୍ୟବସ୍ଥା କର। ସୀମା କଣ ହେଇଛି? ଆସିଲା ବେଳଠୁ କଥା ନାହିଁ, ବାର୍ତ୍ତା ନାହିଁ, ଚୁପଚାପ। ପ୍ରକାଶ, ବାପା ମୋ ବାହାଘର ଠିକ କରିବାକୁ ବସିଛନ୍ତି। ବାହାଘର ଠିକ ଅଛି, ବାହା ହେଇପଡ଼ିବା। ସତରେ ତମର ଏତେ ସାହସ? ବାହାଘର ପାଇଁ ସାହସ କଣ ଦରକାର? ସାହସ ବାହାହେବା ପାଇଁ ନୁହେଁ ପ୍ରକାଶ, ମୋ ବାପା ସାଙ୍ଗେ ଲଢେଇ କରିବା ପାଇଁ। ତମକୁ ମୋତେ ବାହାହେବାକୁ ହେଲେ ମୋ ବାପା ସାଙ୍ଗେ ରୀତି ମୋତେ ଲଢେଇ କରିବାକୁ ପଡିବ। ଆରେ ତମ ବାପା କାହିଁକି ଦରକାର ପଡ଼ିଲେ ସାରା ଦୁନିଆ ସାଙ୍ଗେ ଲଢେଇ କରି ତମକୁ ନେଇ ଆସିବି। ହଁ ସତେ କି? ତମେ ଏମିତି ମୋ ଶୁଖି ବସିଲ, ମୁଁ ସବୁ ଭୁଲି ବର୍ତ୍ତମାନ ମନେ ପଡ଼ିଗଲା। କଣ? ତମକୁ ଗୋଟେ ବଢିଆ ଜିନିଷ ଦେବି। କି ଜିନିଷ? ଆଗ ଆଖି ବନ୍ଦ କର। ଆଗ ଆଖି ବନ୍ଦ କର। ସବୁ କାମ କରିଯିବୁ ବାପା? ପ୍ରତ୍ୟେକ ଦିନ କଲେଜ ଡେରିରେ କାଇଁ ଯାଉଛୁ ବାପା? କଣ ଚୁପ ରହିଲୁ ଯେ କହ। ନାଇଁ ବାପା, ମୋର ଜଣେ ସାଙ୍ଗ। ସାଙ୍ଗ? କୋଉ ସାଙ୍ଗ? ସାଙ୍ଗମାନେ କଣ ପ୍ରଭା ହଉଛୁ? କିଏ ସିଏ? ପ୍ରଭା ତ ମା ଦେହ ଖରାପ, ତ ସେଇଥିପାଇଁ ତା ସାଙ୍ଗ ଗଲା ବେଳକୁ ଡେରି ହେଇଯାଉଛି। ପ୍ରଭା ସାଙ୍ଗରେ ନଗଲେ ତୁ କଣ କଲେଜକୁ ବାଟ ଚିହ୍ନି ପାରିବୁନି? ଆଉ ଦିନେ ଯଦି ଶୁଣିଛି ତୁ କଲେଜକୁ ଡେରି କରି ଯାଉଛୁ ତାହେଲେ ମତେ ଚିହ୍ନିବୁ। ମା, ତୁ କଣ ତୋ ବାପାକୁ ଚିହ୍ନିନୁ? କାହିଁକି ସାଙ୍ଗମାନଙ୍କ ପାଇଁ ଗାଳି ଶୁଣିଛୁ କହିଲୁ? ଶେଷରେ ତୁ ଏଇଆ କଲୁ, ଯୋଉ ପତ୍ରରେ ଖାଉଥିଲୁ ସେଇ ପତ୍ରରେ ଧୂଳି ପକେଇଲୁ। ବନ୍ଧୁ ବାନ୍ଧବ ବୋଲି ତତେ ଏ ଘରେ ମୁଁ ଆଶ୍ରୟ ଦେଇଥିଲି, ଆଜି ତୁ ସେଇ ଘରେ ନିଆଁ ଲଗେଇଦେଲୁ। ଯା ପାର ଯାଠୁ। କକେଇ, ମୋ କଥା ଟିକେ ଶୁଣ। ତୁ କିଛି ଶୁଣିବିନି, ତୋ ଭଳିଆ ବେଇମାନଙ୍କୁ ଏ ଘରେ ରଖିଲେ ଏ ଘର ବଦନାମ ହେଇଯିବ। ଯା ବାହାରି ଯାଠୁ। ଛାଲ ଉତାରି ଦେବେ। ଆଉ ଶୁଣ, ମୁଁ କହିଦଉଛି
ମୁଁ ବାହାରକୁ ଯାଉଛି। ଫେରିଲା ବେଳକୁ ଏ ଘରେ କ'ଣ ଏ କାର ଯେମିତି ତତେ ମୁଁ ନ ଦେଖେ। ଭାଇନା ସବୁ ଦୋଷ କ'ଣ ପ୍ରକାଶର ଗୋଟେ ହାତରେ କ'ଣ କେବେ ତାଳି ବାଜେ? ତୁ କ'ଣ କହିବାକୁ ଚାହୁଁ? ସେମାନେ ଦୁଇଜଣ ଦୁଇଜଣଙ୍କୁ ଭଲ ପାଆନ୍ତି ଭାଇନା, ପ୍ରକାଶ ଏଠୁ ଚାଲିଗଲେ ସୀମାର କ'ଣ ଅବସ୍ଥା ହେବ କହିଲ? ଆଉ ଭାଇନା କଥା ଜାଣିଲେ ପ୍ରକାଶ ଅବସ୍ଥା କ'ଣ ହେବ? ଯିଏ ମୋ ସାମ୍ନାରେ ସିଧା ଠିଆ ହେଇପାରୁନି ସେ ଭାଇନାଙ୍କ ସାମ୍ନାରେ ଠିଆ ହେବ। ଯିଏ କୁକୁର ବିରାଡ଼ିକୁ ଛାଡ଼ୁନି ସେ ପ୍ରକାଶକୁ ଛାଡ଼ିଦେବ। ଅଯଥାରେ ନିଜ ଜୀବନ ଦେବା ଅପେକ୍ଷା ତାରଠୁ ବରଂ ଚାଲିଯିବା ଭଲ। ଆଗ୍ନେୟଗିରିରୁ ସବୁଦିନ ନିଆଁ ବର୍ଷା ହୁଏନି ଭାଇନା, ଦିନେ ନା ଦିନେ ଶାନ୍ତ ହୁଏ। ପ୍ରକାଶ ଏଠି ଆଉ କିଛି ଦିନ ରହୁ। ଠିକ ଅଛି, ତୁ ଯେତେବେଳେ କହୁଛୁ ସେ ରହୁ, ହେଲେ ତାକୁ କହିଦେବୁ କୌଣସି ବେଆଇନ କାମ କଲେ ଛାଲ ଉତାରିଦେବି। କଣ ଯିବାକୁ ବାହାରି ପଡ଼ିଲ? କଣ କରିଥାନ୍ତି, କକେ ତମ ମୋ ଛାମକୁ ମନା କରିଦେଲେ। ବାଃ, ୟାକୁ ଇଚ୍ଛା କୁହନ୍ତି ବୀର ପୁରୁଷ। ମାନେ? ହଁ, ତମେ ପୁଅ ପିଲା, ତମର କଣ ଅଛି? ଆଜି ଏଇ ଗାଁ ତ କାଲି ଆଉ କୋଉ ଗାଁ? ଆଜି ଏଠି କାମ ନ ମିଳିଲେ ଆଉ କୋଉଠି ଯାଇ କାମ କରିବ? ଆଉ ସେଇଠି ସେମିତି ପୁଣି କୋଉ ପଡ଼ିଶା ଘର ଝିଅ ସାଙ୍ଗରେ? ମାନେ ତମେ ବି ଶେଷରେ କଟାଗାର ଚିହ୍ନ ଦେବାକୁ ଥିଲା? ନା, ମୁଁ ଖାଲି ଭାବୁଛି ସେ ଝିଅଟାର କଣ ହବ। ମନ କଥା ଖୋଲି କହିବାର ସାହସ ତାର ନାହିଁ, ଆଉ ଭଲ ପାଇ ଭୁଲି ଯିବାର ଝିଅ ବି ସେ ନୁହେଁ, ତାର କଣ ହବ ପ୍ରକାଶ? ସେ ପ୍ରଶ୍ନର ଉତ୍ତର ମୁଁ ନିଜେ ବି ଖୋଜି ପାଉନି ନାନି। ମୁଁ ଖାଲି ଏତିକି ଜାଣିଛି ସୀମା ମୋ ଭଲ ପାଇବାର ଶେଷ ସୀମାରେ ଠିଆ ହେଇଛି, ଆଉ ସେ ସୀମାକୁ ଡେଇଁ ମୁଁ କୁଆଡ଼େ ଯାଇପାରିବିନି, କୁଆଡ଼େ ଯାଇପାରିବିନି। ତାହେଲେ ଯାଉଛ କାହିଁକି? ରହିଯାଅ। କିନ୍ତୁ କଖେ, ମୁଁ ତାଙ୍କୁ ବୁଝେଇ ଦେଇଛି ସେ ତମର ଏଠି ରହିବା ପାଇଁ ରାଜି ହେଇଯାଇଛନ୍ତି। ସତରେ ନାନି? ହଁ, ତମେ ସତ କହୁଛ? ନମସ୍କାର ଚୌଧୁରୀ। ଆଜ୍ଞା, କଣ ନିତ୍ୟାନନ୍ଦ? ଆଜ୍ଞା, ଅନେକ ଦିନ ହେଲା ଦେଖା ନଥିଲା, କଥା କଣ? ଆଜ୍ଞା, କାହିଁକି ସେ କଥା କହୁଛନ୍ତି? ଆପଣ ତ ହୁକୁମ ଦେଇଦେଲେ ଆର ବର୍ଷଠୁ ଏ ବର୍ଷ ଯାତ୍ରା ଡାକ ଧମକରେ ହବ। ଆଜ୍ଞା, ହୁକୁମ ତ ନୁହେଁ, ମୋ ପାଇଁ ବେଦରକାର, ସେଇ ଚେଷ୍ଟାରେ ଲାଗିଛି ଆଉ। ଆଜ୍ଞା, ଏ ବର୍ଷ ଯାତ୍ରାକୁ ସାରଙ୍ଗପୁର ଯାତ୍ରା ସାଙ୍ଗକୁ ଖୋର୍ଦ୍ଧାର ପାଇକା ଆଖଡ଼ା ଆଉ ବଳଙ୍ଗାର ଗୋଟିପୁଅ ନାଚ ଆଉ ସମ୍ବଲପୁର ଡାଲଖାଇ ନାଚ ଏସବୁକୁ ବହିନା ଦେଇଦେଲି, ଆଉ ତା ଛଡ଼ା ଆମ ଗାଁର ଷଣ୍ଢରଡ଼େଇ ତ ଅଛି ଆଉ। ଆରେ ବା, ଏନିଅ, ଦେଖୁଛି ତମେ ଯେତିକି ବୁଢ଼ା ହଉଛ ତମ ଧୈର୍ଯ୍ୟ ସେତିକି ବଢି ବଢି ଚାଲିଛି। ରାମ ରାମ ରାମ! ଆଜ୍ଞା, ଏସବୁ କମକୁ ମୁଁ କିଏ, ମୁଁ ଖାଲି ଉପରକୁ ନା, ଆଉ ହେଲେ ସବୁ କରୁଛି ଆମ ପଶୁପତି। ଆଚ୍ଛା, ତମ ପୁଅ ତାହେଲେ ବଡ଼ ହେଇ କାମରେ ଲାଗିଗଲାଣି? ଆଜ୍ଞା, ଆପଣଙ୍କ ଆଶୀର୍ବାଦରୁ ତାକୁ ଦେଖିଲେ ଆଜିକାଲି ଭାରି ଖୁସି ଲାଗୁଛି, ଆପଣଙ୍କୁ ସେ ଯୋଉ ଭକ୍ତି କରୁଛି ନା, ଆଉ କାହିଁକି ସେ କଥା କହୁଛନ୍ତି? ଆଚ୍ଛା, ଆଜ୍ଞା, ଖାଲି ଗୋଟିଏ କାମ ଆଉ ବାକି ରହିଗଲା, ଆପଣଙ୍କ ଆଶୀର୍ବାଦରୁ ଦୁବ ଅରୁଆ ଚାଉଳ ଖଣ୍ଡେ ତା ମୁଣ୍ଡରେ ପଡ଼ିଗଲେ ମୋ ସଂସାର ହସି ଉଠନ୍ତା। ଭଲ କଥା, ତାହେଲେ ତମ ପୁଅ ପାଇଁ ଭଲ ପାତ୍ରୀଟିଏ ଖୋଜ। ଆଜ୍ଞା, ଖୋଜାଖୋଜି କରିବାକୁ ହବନି, ଭଲ ପାତ୍ରୀଟି ମୋ ଆଖି ସାମ୍ନାରେ ଅଛି। ଏଇ ଦେଖନ୍ତୁ ନା, ଚୌଧୁରୀ ବଂଶ ଆଉ କର ବଂଶ ପୁରୁଷ ପୁରୁଷ ଧରି ଏ ଗାଁରେ ଚଳି ଆସୁଛନ୍ତି, ବନ୍ଧୁ ବାନ୍ଧବ ସମ୍ପର୍କ ବି ଚଳି ଆସୁଛି, ଆଉ ହିସାବ କରି ଦେଖିଲେ ଚୌଧୁରୀ ବଂଶଠୁ କର ବଂଶର ସମ୍ପତ୍ତି ମାନେ ବେଶୀ ହବ ସିନା, କମ୍ ହବନି। ତା ଛଡ଼ା ମୋର ତ ସେ ଗୋଟିଏ ବୋଲି ପୁଅ, ସୀମା ପାଖରେ ପଶୁପତି ଛିଡ଼ା ହେଲେ ସାକ୍ଷାତ ଲକ୍ଷ୍ମୀ ନାରାୟଣ ଯୋଡ଼ି। ଚପଲରେ ସେକିରେ ବି ଜାଣିଛ? ଲକ୍ଷ୍ମୀ ନାରାୟଣ ଯୋଡ଼ି? ହୋଇଓ ନିତ୍ୟାନନ୍ଦ, ତମ ମୁଣ୍ଡ ଖରାପ ହେଇଗଲାଣି, କାହିଁ ଗୋଟେ ବୁଲା କୁକୁର ଆଉ କାହିଁ ମୋ ଝିଅ? ଆଜ୍ଞା, ଠିକ କଥା କହିଛନ୍ତି, ଏକଦମ ୱାଜିବ କଥା କହିଛନ୍ତି। ଆରେ, ଆମର ମାନେ ସମ୍ପତ୍ତି ଅଧିକା ହେଇଗଲା ବୋଲି ଆମେ କଣ ଚୌଧୁରୀ ବଂଶ ବଡ଼ ହେଇଗଲେ? ଆରେ, ଖଟି ଖଟି ଆମେ ଟଙ୍କା ରୋଜଗାର କରିଛେ, ସମ୍ପତ୍ତି ଅର୍ଜନ କରିଛେ, ହେଲେ ଚୌଧୁରୀ ବଳରାମ ଦାସ ମା ପେଟରୁ ଜନ୍ମ ହୋଇଛନ୍ତି ଜମିଦାର ହେଇ, ତାଙ୍କ ଆମ ଭିତରେ ଆକାଶ ପାତାଳ ତଫାତ୍। ତୁ ବାମନ ହେଇ ଚନ୍ଦ୍ରକୁ ହାତ ବଢ଼ାଉଛୁ? ହେଲେ ଆଜ୍ଞା, ମୋ କଥା କଣ ଶୁଣିଲା? ଖାଲି ତ କହିଲା ଯାଅ ଯାଅ ଯାଅ, ଆଉ ଦିନେ ନୁହେଁ, ଆଉ ଦିନେ ମୋ ମୁଣ୍ଡ କଥା ଶୁଣିବେନି। ଆଜ୍ଞା, ଏତେ ହାତ ନୁହଁ, ମୁଁ ଗୋଡ ଧରି କହୁଛି, ଆଉ କେବେ ମୋ ମୁଣ୍ଡ ଶୁଣିବେନି। ହଉ, ଠିକ ଅଛି, ଯାଅ। ହଉ ହଉ ରେ ପୁଅ, ନଈ ପଡ଼ିଥିବୁ ଯେତିକି ବେଳେ, ବିଧାଏ ମାରିବି ସେତିକି ବେଳେ। ମେ ତେରେ ପ୍ୟାର ମେ କ୍ୟା କ୍ୟା ନ ବନା ଦିଲବର,
जाने ये मौसम, अबे मौसम, जाने ये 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 मौसम। अरे वाह, फूल चौन फीट ऊपर एक बार बार चुकी। कौन कोई भी दुखा नहीं? आउ सॉली हो नहीं, जाऊँची बाघर कथा टा फाइनल कर दे यासी भी। अई बाहबू का कपाल फाटला बे फाटला नाही म जानो फिटला से के बे सही सही मिष्टी मिष्टी कमली अई अबे मु थाउ तो से तते बाहबो काई काई राजी होबनी सीए तो जाडी गला घरे तमरो बाला स्त्री अछि काई की मिचटा रे आसी तमो ऊपर स्त्री चलेबो सेति पाई मते से बाबा को राजी हेई गला हां राजी हबनी काहे की तार तो लुगा बोइबा को गद्ध नाही सेति पे से तते गद्ध बने की तो पिठी लुगा न बोइची तार तू मते कहिबु दुक्का भाई तमे बड्डो इसकुटिया हौ हौ रे सुका तू से तळे बुझिबु मु को कुटिया अबे से मोबाइल टडा देलु हां मोबाइल दुखा भाई देखु तो बरा मु सफा लुगा बटा पिंदी छे सेतिर पुणी ये अरे दे मु ओकड़िया रछि हौ निया किछि खरा दाइबो नै दुखा भाई मोर भूल हे गला नै सेतरे किछि नै मनुष्य त केते प्रकार भूल करि पकछंती आ ये गद्धटा भूल करि पकेला छार से कथा अच्छा तू कमली घर जीबुटी चार मुसे बार छाड़ देगी जीबी नहीं नहीं मोर डेरी है जीबो तमर तो बाटो सारे केते घाट सब बुटी स्टॉपेज नहीं आज पूरा नॉन स्टॉप ए टू स्टार्ट कले सेटी जाएंगे स्टॉप मो भाई पे मु ये तिकटा करी पारी भी नहीं अरे सुका कौन आला टिके पछरू हाथ मार देलु कौन आला मु हाथ मारबे दुखा भाई तमे ओटा बड़ो ये देखु त मु ओटा बाहर जे देम बाबा टिके हाथ मार दे देख ले अरे तू ये छोटिया गाटा ठेलियो तो जोर पाउनी आ हेवी गाड़ी तू कोन करियु कोन हैला जोर पाउ नै औ ताले देखो जोर जोर पाउची कि नै आ मु ठेली पारुची कि नै दुखा भाई शेषर तमेंया खोल सला चैन फिट है मौसम फाइनल करिया जाउ थला अबे सेठ तू मौसम फाइनल करू था जा ओम गंगे जजमने जयब गोदावरी सरस्वती नर्मदे सिंधु कावेरी सज्जल एम सन्निधम करो पानी दियंतु सेठी पानी दियंतु ओ भटु ग्रह भटु मंत्रस्य ब्रह्मारोषि गायत्री छंद भटु ग्रहण विनियोग एटी जल दियंतु दियंतु ओम पुष्प नियंतु ओम पुष्प ग्रहण विनियोग नियंतु पुष्प ग्रहण विनियोग ओम हाथ जल धरंतु ओम ब्राह्मणे नमः वैष्णवे नमः श्रेया नमः उदासनाय नमः नमः बलराम बलराम देव शर्माणे पीता प्रपीता वृद्ध प्रपीता संभ शरीक साधक कर्म विनियोग हाथ जल धरी चारि कर जाके बुलाई दियंतु बास एटी रखंतु एटी रखंतु ओम पानाय स्वाहा अपानाय स्वाहा उदानाय स्वाहा समानाय स्वाहा नियंतु ए कुश बड धरंतु भूमि स्पर्श टिके करंतु अपशब्द होवंतु पिंड नियंतु आउ आनंद हां हत धुंतु कृष्णमे नमः श्रीये नमः उदासनाय नमः पुष्प धरं ओम पूर्वोक्त ओम ब्रह्मणाय नमः वैष्णवे नमः अगिरोति देव अगिरोति मंत्र पढंतु अपश्रव्य होंतु बाहर धरंतु बस एटी पिंड आणंतु
ବାଁ ହାତ ତଳେ ରଖି ପିଣ୍ଡ ଉପରେ ରଖି ପିଣ୍ଡ ଦିଅନ୍ତୁ ବାଁ ହାତ ତଳେ ହଁ ଏଇଠି ଓଲଟେଇକି ପିଣ୍ଡ ଘର ଭିତରେ ଦିଅନ୍ତୁ ହଁ ଜଣ ରଖନ୍ତୁ ଓଂ ପୂର୍ବୋକ୍ତ ସଂକଳ୍ପିତା ଅସ୍ମାତ୍ ପିତା ଭାଗିରଥି ଚୌଧୁରୀ ପ୍ରପିତା ବିରାମ ଚୌଧୁରୀ ବୃଦ୍ଧ ପ୍ରପିତା ଗୋପୀନାଥ ଚୌଧୁରୀ ଦେବ ଶର୍ମାଣେ ସମ୍ବତ୍ସରିକେ ସୁଖ ଅମୃତ ଭଜନ ତୁବ୍ଧ ସୁପ୍ରଦାରେ ପିତା ପ୍ରପିତା ବୃଦ୍ଧ ପ୍ରପିତା ସାମ୍ବତ୍ସରିକ ପିଣ୍ଡଦାନ ସମର୍ପୟାମି ପିଣ୍ଡ ନେଇ ବାହାରକୁ ଯାଆନ୍ତୁ ପିଣ୍ଡ ଆଣନ୍ତୁ ଉପରକୁ ଧରନ୍ତୁ ଆଘ୍ରାଣ କରନ୍ତୁ ଦି ହାତରେ ଧରି ଯାଆନ୍ତୁ ତୋ ବାପା ତମକୁ ଦେଇଥିବା ପିଣ୍ଡ ଭାଇନା କେମିତି ଘୃଣାରେ ଫିଙ୍ଗିଥିଲେ ଭାଇ ଭାଇର ସବୁ ସମ୍ପର୍କ ତୁଟେଇଥିଲେ ଯାହାକୁ ମୁଁ ଦେବତା ଭଳି ପୂଜା କରୁଥିଲି ସେ ଆଜି ରାକ୍ଷସ ପାଲଟିଗଲେ ମୁଁ ଆଉ ସହିପାରିବିନି ବାପା ମୁଁ ଆଉ ସହିପାରିବିନି ମୋତେ ତୁମେ କ୍ଷମା କରିଦିଅ କାହିଁକି ମିଛରେ ଏଠି ଦୀପ ଜଳକୁ ଆସିଲ ମା ଘୃଣାର ଅନ୍ଧାରୀ ମୂଳ କରିଛି ଘର କରିଛି ତା ଘରର ଦୀପ କେତେ ସମୟ ଆଲୋକ ଦେଇପାରିବ ମା ହଁ ମା କାରଣ ଭାଉଜ ମା ସମାନ ଆଜିଠାରୁ ତମକୁ ଭାଉଜ ବୋଲି ଡାକିଲେ ପୁଣି ଭାଇନାର ସମ୍ପର୍କ ଆସିଯିବ ସେଥିପାଇଁ ମା ବୋଲି ଡାକିଲି ସବୁଦିନ ସମାନ ଯାଏନି ଯେଉଁ ଘୃଣାରେ ଅନ୍ଧାରେ ପଡ଼ି ତମେ ଦୁଇ ଭାଇ ଛଟପଟ ହଉଛ ସେ ଅନ୍ଧାର ଦିନେ ନା ଦିନେ କଟିଯିବ ମୁଁ ଆଜି ବାପାଙ୍କ ସମାଧି ପାଖରେ ସେଇ ପ୍ରାର୍ଥନା କରିବାକୁ ଆସିଛି ପରଶୁ ତମେ ବି ସେ ପ୍ରାର୍ଥନା କର ଆମ ହସଖୁସିର ଦିନ ପୁଣି ଯେମିତି ଫେରିଆସୁ ମୁଣ୍ଡ ଖରାପ ହେଇଗଲା ନା କଣ ତୁ ଏ କଣ କରୁଛୁ କାଲି ଷଣ୍ଢ ଲଢେଇରେ କେମିତି ମରିବି ସେ ଅଭ୍ୟାସ କରୁଛି କାହିଁକି ମାୟା ବୁଦ୍ଧି ଧରୁଛୁ କହିଲୁ ମୁଁ ତୋର କଣ ଅଭାବ ରଖିଛି ଥାଉ ଆଉ ଭାବ ଦେଖାଅନି ତମ ସାମ୍ନାରେ ଆସି ବୁଢା ହେବାକୁ ବସିଲେଣି ମୋ ସାଙ୍ଗମାନେ ବାହା ପିଲା ଖେଳେଇଲେଣି ହେଲେ ମୋ ବାହାଘର ନାହିଁ କି ଚଉଠି ରାତି ନାହିଁ ସୀମା ସାଙ୍ଗରେ ବାହାଘର ପ୍ରସ୍ତାବ ନେଇ ଯାଇଥିଲ ଯେ ବଡ ଚୌଧୁରୀ ଜୋତା ଦେଖି ସୀମା ପାର କରେଇଦେଲା ଆହୁରି କହୁଛ କଣ ନା ଆରେ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ ତୋ ବାପ ପରା ଚାଣକ୍ୟର ଦେଇଥିବ ଅବତାର ସବୁ କଥାର କଳାଗଣ୍ଡା ହିସାବ ନବ ଦେଖିବୁ କାଲି ଷଣ୍ଢ ଲଢେଇ ସାଙ୍ଗରେ ଆଉ ଗୋଟେ ଲଢେଇ ହବ ଶୁଣ କଣ ସତରେ ବାପା ତମ ବୁଦ୍ଧି ଆଗରେ ନା ଚାଣକ୍ୟ ବି ହାର ମାନିଯିବ ଭାଇ ଓ ଭଉଣୀମାନେ ବର୍ତ୍ତମାନ ଆଜିର ଅସର ଖେଳ ଆରମ୍ଭ ହେବାକୁ ଯାଉଛି ଆଉ ଅଳ୍ପ ସମୟ ପରେ ଚୌଧୁରୀ ବଳରାମ ଦାସଙ୍କ ଷଣ୍ଢ ଲଢେଇ କରିବା ପାଇଁ ଏ ଗୋଲେଇ ଭିତରକୁ ଆସିବ ଭାଇ ଓ ଭଉଣୀମାନେ ଆଜି ପର୍ଯ୍ୟନ୍ତ ଏ ଷଣ୍ଢକୁ କେହି ଜିତି ପାରିନାହାନ୍ତି ଏଥର ଯଦି କେହି ଜିତେ ତାହେଲେ ସେ ଭାଗିରଥି ଚୌଧୁରୀ ଟ୍ରଫି ଆଉ ନଗଦ 5,000 ଟଙ୍କା ପୁରସ୍କାର ପାଇବ
ବର୍ଷ ଆଉ ଏକ ବିଶେଷ ଆକର୍ଷଣ ହେଲା ଚୌଧୁରୀ ବଳରାମ ଦାସଙ୍କ କନ୍ୟା କୁମାରୀ ସୀମା ଚୌଧୁରୀ ଆଜିର ବିଜେତାଙ୍କୁ ନିଜ ହାତରେ ଏ ପୁରସ୍କାର ପ୍ରଦାନ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଷଣ୍ଢକୁ ଗୋଲେଇ ଭିତରକୁ ଅଣାଯାଉ।
सीमा कौन जाऊ जो प्रकाश को तू कौन ऐसी के बुझी पर नू संडोटा महत्र हरी गला बोली तो बापा हाथ पे बोली पड़ला अब तू ऐसी के अच्छा कथा जान ले से प्रकाश को छड़ी बे तू कौन चाहूं तो बापा बंधुक रो से आउटे शिकार हो जा सत्ता सीमा को दे दे नहीं से प्रकाश पाकु नहीं जीवो सजनी
जो पेंचटा पकाइथिले सेटा पूरा न फळी अधा फळीला बाकी ओताको भी फळीबो ह नै ता फळीबो तमे बसिकर ताको तोळीबो हा अरे देखि जा तो बापा कोण करूची खाली देखि जा आ
ଆଜ୍ଞା ପୁରୁଷ ପୁରୁଷ ଧରି ଚୌଧୁରୀ ବଂଶ ନାଁରେ ବାନା ଉଡୁଛି, ଆଉ ବଳରାମ ଚୌଧୁରୀ ସିଏ ତ ଆମ ଅଞ୍ଚଳର ମହୁଡ଼ମଣି। ଆପଣଙ୍କ ସୌଭାଗ୍ୟ ଯେ ତାଙ୍କ ଘରେ ବନ୍ଧୁ ବାନ୍ଧିବାକୁ ଯାଉଛନ୍ତି, ଆଉ ତାଙ୍କ ଝିଅ ଲକ୍ଷ୍ମୀ ପ୍ରତିମା ତାଟା ଆଉ ପାଠ ତାଟ ରୂପ ଗୁଣ କୋଉଥିରେ ଖୁଣ ନାହିଁ, ସାକ୍ଷାତ ଯେମିତି ଗୋଟେ ସୁନା ମୁଣ୍ଡା। ଚୌଧୁରୀ ବଳରାମ ଦାସଙ୍କ ଝିଅ ସାକ୍ଷାତ ଲକ୍ଷ୍ମୀ ପ୍ରତିମା, ସେଇଥିପାଇଁ ତ ଚୌଧୁରୀ ଘର ନାଁରେ ବାନା ଉଡୁଛି, ଆଉ ଭାଗ୍ୟ ଭଲ ଏମିତି ଲୋକ ଘରେ ମୁଁ ବନ୍ଧୁ ବାନ୍ଧୁଛି। ରୂପ ଯାହା ହଉ ଗୁଣରେ ଟିକିଏ ହେଲେ ବି ଖୁଣ ନାହିଁ, ସୁନା ମୁଣ୍ଡାଟାଏ ତ ଆଉ ଟିକିଏ ହେଲେ ବି ଖାଦ ନାହିଁ। ଯମୁନା, ଆଜି ୟାରି ପାଇଁ ମୋ ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଛି, ସବୁ ଜାଣିଶୁଣି ସେ ହାରାମଜାଦା ଟଙ୍କା ସାଙ୍ଗରେ ଇଏ ହାତ ମିଳିଛି, ଆଜି ମୁଁ ତାକୁ ଶେଷ କରିଦେବି। ତାକୁ ଶେଷ କରିଦେଲେ କଣ ତମ ଇଜ୍ଜତ ଫେରି ଆସିବ? ବରଂ ତମର ଯୋଉଠି ଇଚ୍ଛା ତାକୁ ବାହାଦେଇ ଘରେ ବିଦା କରିଦିଅ। ପରେ ସାନ କୁହ ମାନ ଦୟାକର। ଚିନ୍ତାମଣି, ତମକୁ ଗୋଟେ କଥା କହିବି, କିଛି ଖରାପ ଭାବିବନି ତ? ତମ କଥା ମୁଁ ଖରାପ ଭାବିବି କହୁନ, କୁହ କୁହ। ତମ ସାଙ୍ଗରେ ସେ ସୀମାର ବାହାଘର ଠିକ କରିଛି। ଏ କଣ ହାତ ଧୋଇ ପକେଇଲ ଯେ? ଶୋଷବେଳେ ମଣିଷ ପାଣି ଖୋଜେ, ଏବେ ମୋ ଶୋଷ ମରିଯାଇଛି। ଚିନ୍ତାମଣି, କିଛି ଖରାପ ଭାବିବନି ମାଉସୀ, ତୁମ ହାତ ବର୍ଷ ମତେ ଭଲ ଲାଗେ ବୋଲି ମୁଁ ଏଠି ଆସି ପେଟ ଭରି ଖାଏ, ହେଲେ ସେଇ ହାତରେ ଆଜି ଯେତେବେଳେ ମତେ ଅଇଁଠା ପରଶିଦେଲ ମୁଁ କେମିତି ଖାଇବି କହ ତ? ସେ କହୁଥିଲା ମୋ ନାଁରେ 50 ବିଘା ଜମି ଲିଖିଦବ। କଣ 50 ବିଘା? ଶଳାକୁ 50 ବିଧା ପକେଇଲେ 50 ପଇସା ବାହାରିବ ନାଇଁ ମହାଜାଲ ମସେ, ଏମିତି କେତେ ଝିଅଙ୍କୁ ପଟି ଚଢେଇଛି। ଆଚ୍ଛା, ଏମନ କଥା କି? ଖାଲି କଣ ସେତିକି, ଆଗରୁ ଗୋଟାଏ ବାହା ହେଇଥିଲା, ଚଉଠି ରାତିରେ ଠୋ ହେଇଗଲା, ଏଇଟି ତା ବାପର ପୁଣି ଯକ୍ଷ୍ମା ରୋଗ, ସେଇଟା ବଂଶଗତ। ସେଇଥିପାଇଁ କଣ କହୁଥିଲି କି, ତମେ ତମେ ମତେ ବାହା ହେଇ ପଡୁନା, କିଛି ଅସୁବିଧା ହବନି। ତମେ ଲୁଗା କଥା ଗଲେ ମୁଁ ସାବୁନ ଲଗେଇଦେବି, ତମେ ଚୁପୁଡି ଚାପିଡି ଦେଲେ ମୁଁ ନେଇକି ଶୁଖେଇ ଦେବି, ତମେ ଭାଙ୍ଗି ଭୁଙ୍ଗି ଦେଲେ ମୁଁ ନେଇକି ସ୍ତ୍ରୀ କରିଦେବି। ଆଉ କେହି ଜାଣନ୍ତୁ କି ନ ଜାଣନ୍ତୁ, ମୁଁ କିନ୍ତୁ ଜାଣେ ସୀମା ଆମର ଖଣ୍ଡେ ନିଆଁ ଝୁଲ, ଆଉ ମୋ ପଶୁପତି ବି ଠିକ ସେଇଆ, ଟିକେ ବି ଉଣେଇଶ ବି ସବନି। ଏଇ କଥାକୁ ଆଖି ଆଗରେ ରଖି ମୁଁ ବାହାଘର ପ୍ରସ୍ତାବ ଆଣିଥିଲି, ଆପଣ ମତେ ଗାଳି ଦେଲେ ଅପମାନ ଦେଲେ ମୁଁ କଣ ସେ କଥା ଦିଅକୁ ନେଇଛି? କାରଣ ମୁଁ ଜାଣେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେଇ, ଆଜି ବି ଯଦି ସୀମା ମୋ ଘରକୁ ବୋହି ଯାଏ ସେ ମୋର ପରମ ସୌଭାଗ୍ୟ ହବ ନା।
ঠিক আছে তুমি নির্বন্ধ পে গোটে ভালো দিন ঠিক কর আ এতে দিনে কে মনটা মোর ঠান্ডা হই গলা মু তাহলে আছছি আগা নমস্কার শুনছ কোন যা করছ বুঝি বিচার করছ তো কোন করুছি পশুপতি কেমতা পিলা তুমি ভালো করে জানো জানি শুনে সীমা তাহাকে ছনি দেবা কোন ভালো হব গোটাই ভিক মগা অরক্ষিত পিলা সাঙ্গে যে মেলামেশা করুছি তাকে বাহারকু কি আগে আসব তুমি নিজে তো দেখিল তোম সঙ্গাতর পুয়া তোম মুহ উপরে কেমতি রোকঠোক মনা করে দিয়ে এই অবস্থায় ইয়াঠু ভালো পাত্র আর মিলবনি পিলাটা কোটি কোণ টিকে ভুল করেদেলা বলে তুমি বাপা হে তাকে এত বড় শাস্তি দেব সে পিলা হোক বড় হোক ভুল সমস্ত ভুল মু নিত্যানন্দ কথা দিয়ে সারিছি তুমি যাও নির্বন্ধর বন্দোবস্ত কর যাও আরে এমতি ডপ ডপ করি আনিছ কন ভাবিছ বড় ভাই জায়গায় সান ভাই কেমতি বরণ করিয়া আসিলা না তি ভাই পুণি কেমতি মিশি গলে হেলে গোটে কথা মনে রাখ নিত্যানন্দ ইয়ে নির্বন্ধর বরণ ডালা নুহে তম মরণ ডালা যদি কোনসি দিন নির্বন্ধ পাই ভুললে বি তুমি সে ঘরর এরুণ্ডি বন্ধ ডেইছ তাহলে ফুলমাল মু তোম শবগড়ার পিধেবি এই নূয়া লুগা পিধে তুমি মশাণীকু যাব আউ এ নডিয়া মু তোম সমাধি উপরে পঠাইবি ও ঝিয়ার নির্বন্ধ ভাঙিবা পাইঁ সে কিয়ে সেমানে ন আসন্তু মু নিজে যাই তাঙ্ক ঘরে নির্বন্ধ করে দিয়ে আসিবি দেখি মতে কি অটকাইব মুয়ে নির্বন্ধ হবাকু দেবিনি গোটে ছোট লোক সাঙ্গারে সীমার বাহাগর মু করাই দেবিনি আউ যিয়ে মো কামরে বাধা দেবাকু আগে আসিব মু তাকু শেষ করিদেবি তুমি যদি পৌঁছিলা মাত্রে যে আগে আসিব সে তোম ভাই যে প্রথমে মরিব সে তোম ভাই কুহ পড়ছু ছিয়ারি মথার সিন্দুর পাই তুমি কোন তোম ভাউজ মথার সিন্দুর পুছি দেব তুমি তো জানো তোম ভাই ভারি চিৎখোর লোক ভাঙ্গিয়ে পছি নইবেনি থরে কথা দিয়েছিলে মরিগলে বি পছাইবেনি তোমার মনে আছে না পরশু দিনে তাকে মতো মা বলে ডাকি আজ সেই অধিকার নেই তোম পাখে পয়েন্ট পাতি মু মো সিন্দুর ফিক ভাবুছি তুমি মতো কোন নিরাশ করে ফেরাই দেব ভাবুছ মতো কথা দিও পরশু তুমি এই কামরে বাধা দেবনি ঠিক আছে ভাবুছ কিন্তু প্রকাশ ও সীমার বাহাগর পাই মু বি কথা দিয়েছি সে কথা মু ভাঙ্গিবিনি ওম মঙ্গলং ভগবান বিষ্ণু মঙ্গলং গরুড়ধ্বজ মঙ্গলং কুণ্ডরীকাক্ষ মঙ্গলং মধুসূদন মাধব মাধব বাচি মাধব মাধব হরি স্মরন্তি সাধব নিত্যং সকল কার্যে সুমাধব এবে থালি বদলান্তু হয় নিতে ভাই না কি ভাগ্য তোমার সেতির চৌধুরী ঘর বলিয়া এত বড় ঘরে বন্ধু বাঁধিল আরে লোকনাথ চৌধুরী ঘর যেতে বড় হোক না কাইকি কন্যা গৌতম যেতবেলে বরণ বেড়ে দুই পুর গুড় ধোইবাকে পড়িব কি পড়িব ଭାଇ ସେମିତି ନିର୍ବନ୍ଧ ସରିଲା ମାନେ ଅଧା ବାହାଘର ସରିଲା ବୋଲି ଜାଣନ୍ତୁ ହେଲେ ଏ ଯେ ଅସଲ କଥା କିଛି ପଡ଼ିଲା ନାହିଁ ଅସଲ କଥା କ'ଣ ମୋର ତ ସେ ଗୋଟିଏ ବୋଲି ଝିଅ ସମ୍ପତ୍ତି ବାଡ଼ି ତ ସବୁ ତା ସେ କଥା କ'ଣ ମୁଁ ଜାଣିନି ନା ସମ୍ପତ୍ତି ବାଡ଼ି କୁଆଡ଼େ ପଳେଇ ଯାଉଛି ଅସଲ କଥାଟା ହଉଛି ଶ୍ୱଶୁରଙ୍କର ଯେମିତି ଥାର୍ଡ ପାର୍ଟ ରହିଛି ଯୋଉର ସେମିତି ରହିବା ଦରକାର ଆପଣ ହେଲେ ଗାଁର ମୁରବୀ ପ୍ରଥା ଅନୁସାରେ ପ୍ରତିବର୍ଷ ପାଟଯଥା ଠାକୁରଙ୍କୁ ଲାଗି ହେଇ ଗାଁର ମୁରବିକି ଦିଆଯାଏ ପୁରୁଷ ପୁରୁଷ ଧରି ଚୌଧୁରୀ ବଂଶ ସେ ସମ୍ମାନ ପାଇ ଆସିଛି ମୁଁ କଣ କହୁଥିଲି କି ପଶୁପତି ତ ଆପଣଙ୍କ ଜୋଇ ହେବାକୁ ଯାଉଛି ଇଏ ଜୋଇ କିଏ ଆଉ ପୁଅ କିଏ ତେଣୁ ଏଥର ମାନେ କାଲି ମୋ ପୁଅକୁ ସେ ପାଟଯଥା ମିଳିବାର ବ୍ୟବସ୍ଥା କରନ୍ତି ଲାଗୁଛନ୍ତି କାହିଁକି ଆପଣଙ୍କ ଝିଅ ସୀମାର କୀର୍ତ୍ତିକଳାପତ ଏଇ ଗାଁରେ କାହାକୁ ଅସଫା ନାହିଁ ସବୁ କଥା ଜାଣି ମୁଁ ତାକୁ ନିଜ ଘରକୁ ବୋହୁ କରି ନେଉଛି ନିର୍ବନ୍ଧ ତ ସରିଲାଣି ଏତିକି ବେଳେ ଯଦି ବାହାଘର ଭାଙ୍ଗିଯାଏ ତାହେଲେ ଆପଣଙ୍କ ଅବସ୍ଥା କ'ଣ ହବ ଚିନ୍ତା କରୁଛନ୍ତି
ବୁଝିଗଲି ମୌନେ ସମ୍ମତି ଲକ୍ଷଣମ୍। ଏ ବାହାଘରଟା ଶୀଘ୍ର ହେଇଯିବା ଭଲ। ଆରେ ଠିଆ ହେଇଛ କାହିଁକି? ଚାଲ ଚାଲନ୍ତୁ ଆଜ୍ଞା, ପ୍ରସାଦ ସେବନ କରିବା, ଚାଲନ୍ତୁ। ବୁଝିଲୁ ସୁକା, ତୁ ମୋଟୁରୁ ଭଲ ଲୋକ ନୁହଁ, କାହିଁ ପଚାର? କାହିଁକି? ଆବେ ଠିକ ବକତ ବେଳକୁ ଭାଉ ଦୋକାନ ଠିଆ କରିଦଉ। ତମେ ବି ଜମା ଭଲ ଲୋକ ନୁହେଁ ଦୁଃଖା ଭାଇ, କାହିଁ ପଚାର? କାହିଁ କାହିଁ ତମେ କେମିତି ମୋ ନାଁରେ ଟ୍ରାକ ନଗେଇ ଜୁଟେ କହୁଥିଲ? ମୋ ସ୍ତ୍ରୀ କୁଆଡେ ଚଉଠି ରାତିରେ ମରିଯାଇଛି, ମୋ ବାପାକୁ କୁଆଡେ ଜଖମା? କହିଲି କହିଲି ଭଲ କଲି, ଆବେ ତୁ ମୋର କଣ କରିବୁ ଭାଇ? ତାହେଲେ ମୁଁ ବି ଯାହା କହିଲି ବେସ୍ କରେ। ବୁଝିଲୁ ସୁକା, ଦୁଇ ବିରାଡ଼ିର କଳିରେ ମାଙ୍କଡର ଲାଭ। ଯାହା କହିଲୁ ଜୁକା ଭାଇ, ମାରି ନେବେ ମହାପାତ୍ରେ, ଆମେ ଚାହିଁ ଦବୁ ଜଳଖା। ଆବେ ମୁଁ ସେଇଥିପାଇଁ କହୁଛି ଚାଲ ଭାଗ କରିକିରି ନେଇ ନବା ଦି ଜଣ। ଆବେ ଦ୍ରୌପଦୀର ପାଞ୍ଚଟା, ଆମେ ତ ମୋଟେ ଦିଟା। ହେଲେ ତାକୁ ରାଜି କେମିତି କରିବା? ରାଜି? ଆବେ ଦିଟା ବୋତଲ ଅଛି ପରା, ୟାକୁ ଧରେଇ ଦେଲେ ସିଏ ତ ସିଏ, ତା ବୋପା ଯିଏ ସିଏ ଆସି ଆମ ହାତରେ ଧରା ଦବ। ମୁସ୍କିଲ ଆଇଡିଆ।
ଶ୍ୱଶୁର ମତେ ବରଣ କଲା ବେଳେ ମୋ ପାଦ ଧୋଇଦବ ବୋଲି କଣ ପାଟି ଦଉଛ? ନାଇଁ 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 ନାଇଁ, ଆଉ ଏ ଗାଁର ମୂଳବି ହବା ପାଇଁ କରବଂଶ ଯୋଉ ବର୍ଷ ବର୍ଷ ଧରି ପ୍ରତିଯୋଗିତା କରି ଆସୁଥିଲା ଏବେ ସେଟା ପୁରା ହବାକୁ ଯାଉଛି। ବୁଝିପାରିଲେନି ବାପା? ଆରେ ଯୋଉ ଦିନ ବଳରାମ ଚୌଧୁରୀ ବାପା ଭାଗିରଥ ଚୌଧୁରୀ ଦ୍ୱିତୀୟ ବିବାହ କରି ଭୁଲ କରି ବସିଲେ ସେଇଦିନ ଠୁ ମୋ ବାପା ଚୌଧୁରୀ ବଂଶରେ ବିଷ ମଞ୍ଜି ବୁଣିଦେଲେ। ସେ ତ ଦେଖିବାକୁ ବେଶୀ ଦିନ ବଞ୍ଚିଲେ ନାହିଁ। ମରିବା ଆଗରୁ କହିଦେଲେ ପୁଅରେ ବିଷ ମଞ୍ଜି ବୁଣିଦେଲି, ତାକୁ ଗଛ କରିବା ଦାୟିତ୍ୱ ତୋର। ଆଚ୍ଛା, ଏମିତି କଥା ନା ବାପା? ଭାଗିରଥ ଚୌଧୁରୀ ମରିଗଲା ପରେ ତା ପୁଅ ବଳରାମ ଚୌଧୁରୀ ମନକୁ ଏମିତି ବିଷେଇ ଦେଲି ସେ ପରଶୁରାମ ଆଉ ତା ଭଉଣୀକୁ ଘୃଣା କରିବାକୁ ଆରମ୍ଭ କଲା। ଏକାଧାରରେ ବହୁଥିବା ରକ୍ତ ଦି ଧାର ହେଇଗଲା। ଭାଗିରଥ ଚୌଧୁରୀ ସିନା କାଗଜ ପତ୍ରରେ ଅଲଗା କରିଦେଇଗଲେ, ହେଲେ ମୁଁ ଘର ମଧ୍ୟରେ ପାଚିରି ଉଠେଇଦେଲି, ବିଲ ମଧ୍ୟରେ ହିଡ଼ ପକେଇଦେଲି। ଏବେ ସେଇ ଚୌଧୁରୀ ବଂଶର ଝିଅ। ଫର ମୋର ଅପଡେଟ୍ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ଟୁ ଆର୍ ଚ୍ୟାନେଲ୍। ହେଇ ଡାର୍ଲିଙ୍ଗ୍ସ୍, ଘଣ୍ଟାନି କ୍ଲିକ୍ ଚେୟଡ଼ ମର୍ଚ୍ଚ ପକାଣ୍ଡି।